ରାଜଧାନୀରେ ସେକ୍ସ ରାକେଟ ଧରା ଜହର ପୁରାତନ ମୂର୍ତ୍ତିର ଚାଲାଣ ରାଜ୍ୟରୁ ଦେଶ ପର୍ଯ୍ୟନ୍ତ ବ୍ୟାପିଛି। ଏହାର ତଦନ୍ତ ରାଜ୍ୟ ସରକାର କରିବା ପାଇଁ SIT ପଠେଇ ସାରିଛନ୍ତି। କଣ ଯେ ମୁଁ କରିବି ମହାନ୍ତି, କଣ ଯେ ମୁଁ କରିବି, ମୋ ମୁଣ୍ଡ କିଛି କାମ କରୁ। ହରିବଲ ଘୋର କଳିକାଳ ବୁଝିଲେ ନା ଆଜ୍ଞା? ସିଏ ଶଳା ହାରାମଜାଦା ଡକ୍ଟରଟା ବୁଝିଲେ, ସେଇ ଡାକ୍ତର ରଘୁବର୍ଦ୍ଧନ ବୁଝିଲେ। ମୁଁ ଆପଣଙ୍କୁ ବାରମ୍ବାର ମନା କରୁଛି ସାଉଦାପୁରରେ ଡାକ୍ତରଖାନା ଖୋଲନ୍ତୁ ନାହିଁ। ଆପଣ ତ ମୋ କଥା ମାନିଲେ ନାହିଁ। ସେ ଶଳା ଡାକ୍ତର ଆସି ଜଏନ୍ କଲା, ଆମର ସବୁ ଗୁମର କଥା ପଦାରେ ପକେଇଦେଲା। ସେ ଡାକ୍ତରଟା ଯୋଉ କଥା ବୁଝୁନି, ତାର ଗୋଟିଏ ଜିଦ୍ ସରକାରଙ୍କ ଆଖି ଆଗରେ ଏଠି କୋଟି କୋଟି ଟଙ୍କାର ଭେଜାଲ ମେଡିସିନ କାରବାର ଚାଲିଛି। ଝାମିଲା ମୂଳ ଝାମିଲା ଅବେ ଶଳା ଡକ୍ଟର, ତୁ ମୋତେ ଜାଣିନୁ? ତୁ ମୋ ଲାଙ୍ଗୁଡ଼ରେ ହାତ ମାରିଛୁ, ଜାଣିନବି ମୁଁ ଅହିରାଜ ଆଇବିନି, ସିଧା ଗିରିଦେବି, ହାଡ଼ ମାଂସ ସବୁ ଚୂନା କରିଦେବି। ଡକ୍ଟରଟା ବହୁତ ଭଗୁରୁଛି, ଆଇନ ଅଦାଲତର ଦଲାଲ ଦଉଛି। You stop it! ଆରେ ମାଲକାନର ଲୋକମାନେ କେବେ କାହା ଧମକକୁ ଡରନ୍ତିନି ଭାଇ, ସମସ୍ତଙ୍କୁ ଧମକ ଦିଅନ୍ତି ଆଉ ବନ୍ଧୁକ ସହିତ ଖେଳ ଖେଳନ୍ତି, ଆଉ ଦରକାର ପଡ଼ିଲେ ସେଗୁଡ଼ାକୁ ମର୍ଡର କରନ୍ତି। କିନ୍ତୁ ମର୍ଡର ପାଇଁ ଅଣା ନଥିଲା ବୋଲ। ଶଳା ହାରାମଜାଦା, ହରିବଲ ବେଶୀ ବଡ଼ ବଡ଼ କଥା କହୁଛ। ଲଙ୍କା ପୋଡ଼ିଲା ବେଳେ ହନୁମାନଙ୍କୁ ଅର୍ଡରଟା କିଏ ଦେଇଥିଲା? ଝାମିଲା ଭୁଲ ଝାମିଲା ଅହିରାଜ ଆଇବିନି, ସିଧା ଗିରିଦେବି। ମୋ ରାସ୍ତାରେ ଯିଏ ଘଣ୍ଟା ହୋଇ ଛିଡ଼ା ହଉଛି, ମୁଁ ତାକୁ ମୋ ରାସ୍ତାରେ ହଟାଇ ଦେବି। ସେଟାକୁ ମୋ ରାସ୍ତାରୁ ହଟାଇ ଦିଅ। ଆପଣ କଣ ଏ ଦୁନିଆଟାକୁ ସୁସ୍ଥାନରେ ପରିଣତ କରିଦେବେ? କଣ କହିବାକୁ ଚାହୁଁ, ସିଧା ସିଧା କୁହ। ସିଧା କଥା ହେଲା, ଆପଣଙ୍କ ମେଡିସିନ କମ୍ପାନୀରେ ଯୋଉ ମେଡିସିନ ବାହାରୁଛି ସେ ସବୁ ଡୁପ୍ଲିକେଟ। କାଲି ସେ ମେଡିସିନ ଖାଇ 2 ଜଣ ଲୋକ ମରିଛନ୍ତି। ଆଉ ଆଗାମୀ ଅଧ୍ୟାୟରେ ଯଦି ସେ ମେଡିସିନ ଖାଆନ୍ତି ତାହେଲେ ସମାଜରେ ଶହ ଶହ ଲୋକ ଡକ୍ଟର ଖାଲି ସେଠି ମେଡିସିନ କାରବାର ଚାଲିନି, ସେଠି ମେଡିସିନ ନାଁରେ ଚାଲିଛି ମଣିଷ ଅଙ୍ଗସ, ମେଡିସିନ ନାଁରେ ସେଠି ଚାଲିଛି ଝିଅ ସୁଖ, ଆଉ ମେଡିସିନ ନାଁରେ ସେଠି ଚାଲିଛି ଧଳାଜ ଫ୍ୟାକ୍ସନ। ହେଲେ ମନେ ରଖ ଅହିରାଜ ମହାନ୍ତା, ତମର ଆଉ ସେ କଳାକାର ଜମା ବେଶୀ ଦିନ। ମୁଁ ଏ କଥା ସରକାରକୁ ଜଣାଇ ଦେଇଛି। पुलिस स्टेशन न जणे सीधा सारा सरकार को जणे गल। डॉक्टर मैं तो साटा कम हुए तो पुती अरे सालोस्टा कहा पौत्रिक संपत्ति छुड़ा मानव सेवा को जे निज धर्म बोली भाबी नै ताकू तम भलिया नेता पर किछि बोल इसमें कर ए डॉक्टर यदि
को पलट जाओ তাহলে পোস্টমর্টম করিবার ডেড বডিটাই পত্তা পাইব না ভাই প্রথম কামটা ডক্টর ইন্সপেক্টর অনেরক হইরজ মহান মজা খিরে অন্ধ পুকুরি বান্ধি তোমরা তো বললো তোমার সাথে দিল ওকে বা তোমাকে ছাড়িবি দিও হিয়া এবে ছাড়িবি নি আসুছে মোটপা কোন ঝামেলা আরে ডক্টর তো মতে ভালো ভাবরে চিনি নুবে ডক্টর ମୁଁ ହେଲି ଏ ଦୁନିଆର ଏକ ନମ୍ବର ହାରାମି କମିଲା କୁତ୍ତା କରି କରାଉ ଖାଏ ମୁଇ କବିନୁ ଅନ୍ୟ ଗତି ନାହିଁ ଚ୍ୟାଲେଞ୍ଜ କର ସାମାନ୍ୟ ଗୋଟିଏ ମେଞ୍ଚ ଟଙ୍କା ঝামিলা তুমি গোটে কাম করো মাতে সে ছোড়া ডক্টরটা হরদাপুর যে ঝিও রাধা নাই না তা সাথে পুরা খালি মোটর মোটর যে ঘাত মোটা বুঝা তো মারি দিয়ে চলে ঠিক আছে মাতে তুমি গোটে কাম করো সে ব্রজরাউত্র ঝিওটাকে বদনাম করো ଆଉ କାନ୍ଥ ବାଡ଼ରେ ପୋଷ୍ଟର ମାରି ଦିଅ ରାଧା କରୁଛି ପ୍ରେମ ବେପାର ଆଉ ସେ ଡକ୍ଟରଟା ପ୍ରେମରେ ଡକ୍ଟର